ବାଲିଅନ୍ତାଠାରେ କୁଆଖାଇ ଉପରେ ଚାଲିଥିବା ଆନିକଟ ନିର୍ମାଣକୁ ନେଇ ଆଜି ଉତ୍ତର ଭୁବନେଶ୍ୱର ଉନ୍ନୟନ ପରିଷଦ ପକ୍ଷରୁ ଦୀର୍ଘ 10 ବର୍ଷ ଧରି ସରକାରଙ୍କୁ ନିବେଦନ କରିଚାଲିଛି। କିନ୍ତୁ ଆଜି ଯାଏ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଫଳରେ 60 ବର୍ଷ ଭିତରେ ବହୁ ପରିମାଣର ପୋତି ହୋଇଗଲାଣି ଏବଂ ଉପର ମୁଣ୍ଡରୁ ଜଳ ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲାଣି। ବର୍ତ୍ତମାନ ମହାନଦୀ ଶୁଖିଲା ପଡ଼ିଛି। ଏଥିପାଇଁ କୁଆଖାଇ ବାଲିଅନ୍ତାଠାରେ ଏକ ବୃହତ୍ ଆନିକଟ ନିର୍ମାଣ କରାଯାଉ, ଏହା ସହିତ କୁଆଖାଇର ଉଭୟ ପାର୍ଶ୍ୱରେ ବନ୍ଧ ଏବଂ ରାସ୍ତା ନିର୍ମାଣ କରାଯିବା ନେଇ ଆଜି ଭୁବନେଶ୍ୱର ଉନ୍ନୟନ ପରିଷଦ ପକ୍ଷରୁ ଜଳ ସଂସଦ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଦେଖା କରି ଦାବି କରିଥିଲେ। ଆମେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲୁ ଯେ କୁଆଖାଇ ଉପରେ ବ୍ୟାରେଜ୍ କରାଯାଉ, ଯାହାଫଳରେ ଏଥିରେ ପାଣି ଯଥେଷ୍ଟ ପରିମାଣରେ ରହିବ ଏବଂ ଭୁବନେଶ୍ୱରକୁ ଯେମିତି ପାଣିର କୌଣସି ଅଭାବ ଦେଖାଯିବନି। ଆଜି ଆଲୋଚନା ପରେ ପରିଷ୍କାର ହେଲା ଯେ ଯେଉଁ ବର୍ତ୍ତମାନ ଯାହାକୁ କରୁଛନ୍ତି, ତାକୁ ଯେମିତି ଭାବରେ ମଡେଲିଂ କରିବେ, ଯେମିତି ପାଣି ଅନ୍ତତଃ ବାରଙ୍ଗ ପର୍ଯ୍ୟନ୍ତ ରହିବ ଏବଂ ଦ୍ୱିତୀୟ ଇଏରେ ସେମାନେ, ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ରିଭର ଫ୍ରଣ୍ଟ ରୋଡ଼ କରିବେ ଏବଂ ତାକୁ କୁଆଖାଇକି ବର୍ତ୍ତମାନ ଡ୍ରେଜିଂ କରିବେ। ଡ୍ରେଜିଂ କରି ଯଥେଷ୍ଟ ପାଣି ଯେମିତି କୁଆଖାଇରେ ରହିପାରିବ, ତାର ବନ୍ଦୋବସ୍ତ କରିବେ।